କାଲି ପରିବା ମାର୍କେଟରୁ ବହୁତ ଫ୍ରେଶ୍ ପନିପରିବା ଧରିକି ଆସିଥିଲି। ତ ଆଜି ମନ ହେଲା ଟିକେ ଚୁଡ଼ା ଉପମା ବନେଇଦେବି। ଗରମ ଗରମ ଚୁଡ଼ା ଉପମା ବନାଇ ତା ଉପରେ ଏଇଭଳି କଞ୍ଚା ପିଆଜ ଆଉ ଟିକେ ସେଉ ଦେଇ ଆଉ ଟିକେ ଲେମ୍ବୁ ଚିପୁଡ଼ି ଖାଇଲେ ଭାରି ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା, ମୁଁ ଏଇ ଚୁଡ଼ା ଉପମା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ସବୁ ନେଇଥିଲି। ତ ସେଥିପାଇଁ ମୁଁ ନେଇଥିଲି ମୋର କାଜୁ, କିସମିସ୍ ଆଉ କିଛି ଗ୍ରୀନ୍ ମଟର, କଟାଯାଇ ରଖାଯାଇଥିବା ମୋର ଗାଜର, ଆଳୁ, ଭୃସଙ୍ଗା ପତ୍ର, ଧନିଆ ପତ୍ର, ସ୍ପ୍ରିଙ୍ଗ ଓନିଅନ୍ ଏବଂ କଞ୍ଚା ପିଆଜ କଟା ହେଇକି ରଖାଯାଇଥିଲା। ତ କଡ଼ାଇ ବସାଇ ସେଥିରେ ମୁଁ ତେଲ ପକାଇ, ହାଲକା ଟିକେ ସୋରିଷ ଦେଇ, ଏଇଭଳି ଭାବେ ପିଆଜ, କାଜୁ, କିସମିସ୍ ପକାଇ ତାକୁ ଟିକେ ଭାଜି ଦେଇ, ତାପରେ ଯେଉଁ କଟାଯାଇ ରଖାଯାଇଥିବା ପରିବାକୁ ଗୋଟେ ପରେ ଗୋଟିଏ ପକାଇ, ସେଥିରେ ଆବଶ୍ୟକ ମୁତାବକ ଲୁଣ, ହଳଦୀ ଦେଇ ଟିକେ ଢାଙ୍କୁଣୀ ଘୋଡ଼ାଇ ଦେଇଥିଲି। ଟିକେ ସେ ସିଝିଗଲା ପରେ ଧୁଆ ଯାଇ ରଖାଯାଇଥିବା ପୋହାକୁ ମୁଁ ସେଥିରେ ଆଡ଼୍ କରିଥିଲି ଏବଂ ଶେଷରେ ମୁଁ ତା ଉପରେ ପକାଇ ଦେଇଥିଲି ସ୍ପ୍ରିଙ୍ଗ ଓନିଅନ୍ ଏବଂ କଟାଯାଇ ରଖାଯାଇଥିବା ଧନିଆ ପତ୍ର ଏବଂ ତାକୁ ଗରମ ଗରମ ସର୍ଭ କରିକି ଖାଇବାକୁ ଦେଇଥିଲି। ବାଏ।